ଆଜ୍ଞା, ଇଏ ହେଉଛନ୍ତି ଜାଡେଜା, ଯିଏକି ଏଇ ବର୍ଷ ଆଇପିଏଲରେ ଲାଷ୍ଟ 2 ବଲରେ 10 ରନ୍ କରି ସିଏସ୍କେ କୁ ଚାମ୍ପିୟନ କରେଇଛନ୍ତି। ଆଉ ଟ୍ରଫିକି ପାଇଲା ପରେ ଭାରି ଖୁସି ହେଇ ଘରକୁ ଧରିକି ପଳେଇ ଆସିଛନ୍ତି। ଆସନ୍ତୁ ଦେଖିବା ତାଙ୍କ ବାପା ମାଙ୍କର ରିଆକ୍ସନ କଣ। ଆପଣ ମାନେ ଭାବୁଥିବେ ମୋ ବାପା ଭାରି ଖୁସି ଥିବେ, ହେଲେ ମୁଁ ପକ୍କା ଜାଣିଛି ମୋ ବାପା ଏଇନା ଅଖାଡିଆ କିନି ବହେ ଶୋଧିବେ। ଆସ ଦେଖିବା। ଆରେ, ସେଦିନ ଖେଳ ଖେଳୁନି ନା ବାପ, ତତେ ହେରା କହି କିଛି ଲାଭ ନାହିଁ। ଆବେ ଜାଡୁ, ମାର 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 କହି ସେଦିନ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର। ଆମ ଟିମ୍ ଜିତିବା କଥା ଜିତିଲା, ତମ ଅନ୍ଧାର ଆଲୁଅରୁ ଆମର କଣ ଗଲା? ତମର କଣ ସେଦିନ ଟିକେ ଟିକେ ଅନ୍ଧାର ହେଇନଥିଲା? ଓହୋ ବାପା, ତମେ କଣ ଭାବୁଛ ମୁଁ ଖଳାରେ ଖେଳୁଥିଲି ଆଉ ତମେ ବୋଲିଂ କରୁଥିଲ? ଯୋଉଟା ଚାହିଁବି ସେଇଟା ଛକା ମାରିଦେବି। ଆଜ୍ଞା, ଇଏ ଥିଲା ଜାଡୁ ବାବୁଙ୍କ ଘର କଥା। ଏବେ ଆସନ୍ତୁ ଦେଖିବା ଆମ ଗାଁ ଆଉ ଆମ ଘର କଥା। ବାପା, ତମ କଥା ସତ ହେଲା, କପଟା ଚେନ୍ନାଇ ନେଇଗଲା। ଜାଣିଛି, ତୁ କଣ ଭାବୁଥିଲୁ ଏ ବର୍ଷ କପଟା ହାର୍ଡ ହିଟର ହାର୍ନିଆ ନେଇଯିବ ବୋଲି? ଫୁଲ ଗଲୁ ମରି ଯାଇଥିବ। ତୁ ସାକୁଲା ସୁକୁଲି କର ନା, ଫୁଲଟେ ଦେବୁ କହିଥିଲୁ, ଯା ଧରିକି ଆସିବୁ। ଫୁଲଟେ ପାଇଁ ମୋ ପାଖରେ ପଇସା ନାହିଁ ବାପା, ସଞ୍ଜବେଳକୁ ନିପ୍ଟା ଆଣିଦେବି। ଏ ଶଳାର କଥାବାର୍ତ୍ତା ଠିକ ଟା ମାରିଦେଲା ଆଉ। ପ୍ରକୃତରେ ତମ ଦି ଭାଇଙ୍କର ଟିକେ ଗଲୁ ଦୋଷ ରହୁଛି, ସେଇଥିପାଇଁ ତମ ବାପା ତମକୁ ଘରେ ପୁରେଇ ଦଉନାହାନ୍ତି, ଭାଷା ଅଭାଷା କରିକି ଶୋଧୁଛନ୍ତି। ହେଲେ ଏଥିରେ ମୋର ଦୋଷ କଣ? ଦୋଷଟା କଣ ମୁଁ ଭଲ ଭାବରେ ଜାଣେ। ତମ ବାପାଙ୍କ ଟିମ୍ ହେଉଛି ଚେନ୍ନାଇ ଆଉ ତମର ହେଉଛି ମୁମ୍ବାଇ। ତମେ ଭୁଲ କହୁଛ, ମୋର ଆରସିବି। ସେଇଥିପାଇଁ ତ ଘର ଛାଡୁନାହାନ୍ତି। ତମେ ଗୋଟେ କାମ କର, ମତେ ବାହା ହେଇ ଘରକୁ ନେଇଯାଅ, ଦେଖିବ ମୁଁ ସବୁ ଠିକ କରିଦେବି। ତମ ଆଇପିଏଲ ଫ୍ୟାମିଲିକୁ ୱାର୍ଲଡ କପରେ ବଦଳେଇ ଦେବି। ରହ, ଆରସିବି ହାରିଲେ ତୁ ଘରକୁ ଫେରିବୁନି କହିଥିଲୁ, ହେଲେ ପୁଣି କୋଉ ସାହସରେ ଆଉ ଗୋଟେ ଆରସିବି କି ସାଙ୍ଗରେ ଧରିକି ପଳେଇ ଆସିଲୁ? ଆକ୍ଚୁଆଲି ଇଏ ଆରସିବି ନୁହେଁ ବାପା। ମୁଁ ମାନୁଛି ସେ ଆରସିବି ନୁହେଁ, ଗୋଟେ ଆରସିବି ର ସ୍ତ୍ରୀ ଯଦି ହେଇପାରିଲା ତାହେଲେ ଆରସିବି ହବାକୁ ତାକୁ କେତେ ଟାଇମ୍ ଲାଗିବ? ମୋ ଘରେ କେବଳ ସେ ହିଁ ବୋହୂ ହବ ଯିଏ ମୋ ପରି ସିଏସ୍କେ ହେଇଥିବ। ମୁଁ ଯାହା ଭାବୁଛି ଆପଣଙ୍କର ଟିକେ ପବନା ଦୋଷ ଅଛି। ଆରେ, ଗୋଟେ ଫ୍ୟାମିଲିରେ ତିନି ଚାରିଟା ଟିମ୍ର ଫ୍ୟାନ୍ସ ରହିଲେ ସିନା ଘରଟା ଜମିବ। ନିଜ ନିଜ ଭିତରେ ଯଦି ବାଡ଼ିଆ ପିଟା, ଖେଞ୍ଚା ଖେଞ୍ଚି, ଟଣାଟଣି, ବାଳ ଉପୁଡ଼ା ଉପୁଡ଼ି ନ ହବ ତାହେଲେ କି ଲାଭ? ତମ ପୁଅ ଯଦି ବାଜିରେ ହାରି ଯାଇଛନ୍ତି, ସଞ୍ଜବେଳକୁ ମଟନ କେଜି ଆଣିଦେବି, ଖାଇବ। ହେଇଟି ଶୁଣୁଛ, ସିଏସ୍କେ ଜିତିଲା ପରେ ଗାଁଟା ସାରା ଲୋକ ମଟନ ମଦରେ ଭାସିଲେ। ଆରେ, ଆମେ ହେଲେ ରନର୍ସ ଅପ୍ ପାର୍ଟି, ଆଳୁ ବାଇଗଣ ଭର୍ତ୍ତା ଛଡା ଆଉ କିଛି ଆଶା କରନି। ମଲା ମୋର, ପଏଣ୍ଟ ଟେବୁଲ ଉପରେ ଥିଲା ବେଳେ ତ ଭାରି ଗରମ ଦେଖଉଥିଲ। ମୁଁ ଆରମ୍ଭରୁ କହିଥିଲି 9ଟା ଟିମ୍ ଲାଗିବେ କଳି, ଧୋନି ନେଇଯିବ ଖିଚିଡି ଥାଳି। ଖେଳ ଯୋଉ ହାରରେ ଯାଉଥିଲା, ମୁଁ ଭାବିଲି ଆମ ଟିମ୍ ଜିତିଯିବ ବୋଲି, ହେଲେ ଜାଡେଜା ପାଣି ମାରିଦେଲା ଆମ ସମସ୍ତଙ୍କ ଆଖିରୁ। ଆମେ ଯେତିକି ଗର୍ବ କରୁଥିଲେ, ଏଇଟା ହଉଛି ତାର ଫଳ। ସେଇଥିପାଇଁ ସମସ୍ତେ ଏବେ ମଟନ ଖାଉଛନ୍ତି, ଆମେ ଖାଉଛନ୍ତି ଆରଟା। କୁଆଡେ ଯାଇଥିଲ? କାଉଣ୍ଟର। ବାପା ପିଇ ପୁଆକି ଶୋଇଲେଣି। ଶଳା, ମୁଁ ତ ଏଇନା ଆସୁଛି, ବୁଢା ପିଇଲା କୋଉଠୁ? ଶୁଣ, ମଦ ପିଇବାର ଗୋଟେ ଟାଇମ ଟେବୁଲ ଅଛି ବୋଲି କଣ ତମେ ଜାଣିନ? ବୁଢା ଲୋକ ସକାଳୁ ମଦ ଟିକେ ପିଇବା ନାଗି କହିଲେଣି, ତମେ ଏଇନା ଆଉଛ? ଆରେ, ତାଙ୍କ ବ୍ରାଣ୍ଡର ମାଲ କୋଉଠି ନାହିଁ, ସେଇଥିପାଇଁ ଏତେ ଲେଟ୍ ହେଲା। ତୁ ଚିନ୍ତା କର ନା, ବୁଢାକୁ ମୁଁ ମହୁଲିରେ ଥମ୍ସ ଅପ୍ ମିଶେଇକି ଦେଇ ଦେଇଛି। ସତରେ? ଆ ସେଇଥିପାଇଁ ବୁଢା ଶୋଇପଡିଛି ନା କଣ, ନହେଲେ ଘର ଏଇନା ଉଠୁଥାନ୍ତା ପଡୁଥାନ୍ତା ଉଠୁଥାନ୍ତା। ଏଇଟା ଗଞ୍ଜେଇ ନିଶାର କମାଲ। Amal dumal. Amuku dumuku amal dumal. ବାପା, ଚା ନିଅ। ବାପା, ତମେ ହଉଛ ସିଏସ୍କେ ଫ୍ୟାନ୍, ତମେ ହାଇଦ୍ରାବାଦ ଦିଲ୍ଲୀ ବାଲାଙ୍କ ପରି ମୁହଁକୁ କାହିଁକି ପଇଡ଼ କରିଛ? ତମେ ଚେନ୍ନାଇର ଅସଲ ଫ୍ୟାନ୍ ନୁହେଁ ବୋଧେ, ସେଇଥିପାଇଁ ଏମିତି ହଉଛ। ମୋ ଛାତି ଯଦି ଚିରିବ ରକ୍ତ ବାହାରିବନି, ଖାଲି ଚେନ୍ନାଇ ବାହାରିବ। କେବଳ ଧୋନି କଥା ଭାବି ମୁଁ ଦୁଃଖ କରୁଛି, କାରଣ ସେ ଖେଳ ଛାଡି ଚାଷବାସ କରିବ କହୁଛି। ହସିଲ। ତମେ ବୋଧେ ଜାଣିନ, ଧୋନି ଆହୁରି ଖେଳିବ। ସତରେ କଣ ଧୋନି ଆହୁରି ଖେଳିବ? ହଁ, ଖେଳିବ। ତମର ଚିଡ଼ଚିଡ଼ି ହଉଛି କଣ ପାଇଁ? ନାଇଁ, କିଛି ନାହିଁ। ଚା ଟିକେ ଦିଅ, ମୁଁ ପିଇ ଦିଏ। ନିଅ, ପିଇ ଦେଇକି ପ୍ଲେଟ୍ ଧୋଇଦବ। ମୁଁ ଯାଉଛି, ମୋର ସିଆଡ଼େ କାମ ଅଛି। ଏ ଶଳା, ପୁଣି ଯଦି ଧୋନି ଆର ବର୍ଷକୁ ଖେଳିବ, ପାଠ ସରିଲା। ଶୁଣ ସଙ୍ଗାତେ, ଧୋନି ଆର ବର୍ଷକୁ ପୁଣି ଆଇପିଏଲ ଖେଳିବ। ତମେ ସେ ଫୁଟାଣିଆ ହାର୍ଡ ହିଟର ହାର୍ନିଆ ପଛରେ ପଡ ନା। ନାଳୁଆ ନାଳୁଆ ସାରୁ, ସେ ବାହାପିଆଙ୍କର ଗୁରୁ। ପଡିଆ ମଝିରେ ଖାତିରି ଦେଖେଇ ଖାଲି ହଉଥାଏ ଗାରୁ ଗାରୁ। ମୁଁ ବୁଝୁଛି ସଙ୍ଗାତେ, ମୁଁ ବି ସିଏସ୍କେ ଦଳର ପଙ୍ଖା ଥିଲି। ହେଲେ ଲାଷ୍ଟ ଓଭର 4ଟା ବଲ ପରେ ତମ ସଙ୍ଗାତୁଣି ବୁଦ୍ଧିରେ ମୁଁ ଗୁଜୁରାଟି ହେଇଗଲି। ଆକ୍ଚୁଆଲି ମାଇକିନା ବୁଦ୍ଧିରେ ମୁଁ ଅଚନ ଛାକିଳା ନେଲି ଶେଷରେ। ଛି ସଙ୍ଗାତେ ଛି, ପ୍ରକୃତରେ ତମ ଗୋଷ୍ଠୀର ଠିକ ନାହିଁ। ଛି। ଆରେ ସଙ୍ଗାତେ ଶୁଣ, ଆରେ ସଙ୍ଗାତେ, ତମେ ସିଏସ୍କେ ବାଲା ମଟନ ଭୋଜି କଲେ ମତେ ଡାକିବ।